ତାର ଶାଗୁଆ ଛାତିକୁ ଫୁଲାଇ ଦୀର୍ଘତାରେ ଲମ୍ବି ଯାଇଛି ଅନେକ ପଥ। ମୁଣ୍ଡଟି ମଧ୍ୟ ଛୁଇଁଛି ଆକାଶର ପଣତ କାନିକୁ। ଯେଣୁ ନଭରେ ଅସହାୟ ଭାବେ ଘୁରି ବୁଲୁଥିବା ମେଘମାଳାଗୁଡ଼ିକ ମହେନ୍ଦ୍ରଗିରିର ଶାଗୁଆ ଚୂଡ଼ା ଓ ଉଦାର ଛାତିରେ ଘଷି ହୋଇ ଆନନ୍ଦିତ ହୁଅନ୍ତି। ସେହି ସବୁଜିମା ଭରା ପାହାଡ଼ର କଠିନ ଦେହରୁ ମୁକ୍ତାହାର ସମ ଏକ କ୍ଷୀଣ ନଦୀଧାରଟିଏ ଓହ୍ଲାଇ ଆସିଛି ମହେନ୍ଦ୍ରଗିରି ପର୍ବତର ପାଦଦେଶକୁ। ତଟିନୀଟି ଏହି ପର୍ବତର ମାନସକନ୍ୟା ମହେନ୍ଦ୍ର ତନୟା। ମହେନ୍ଦ୍ରଗିରି ଏବଂ ମହେନ୍ଦ୍ର ତନୟା ଏ ଦୁହିଁଙ୍କର ପରିଚୟ କେବଳ ପାହାଡ଼ ଓ ନଦୀ ନୁହେଁ, ବରଂ ଏମାନଙ୍କର ସମ୍ପର୍କ ଗୋଟିଏ ବୃନ୍ତର ଦୁଇଟି ପୁଷ୍ପ ସଦୃଶ। ଏ ଦୁହିଁଙ୍କୁ କେନ୍ଦ୍ର କରି କେତେ କଳ୍ପନା, କେତେ ସ୍ୱପ୍ନ ଓ କେତେ ଯେ କାହାଣୀ ଜନ୍ମ ନେଇଛି ତାର ହିସାବ ନାହିଁ। ତାର ଦୁର୍ଗମ ପାଦଦେଶରେ ଆଶ୍ରୟ ଲଭିଥିବା ଜନବସତିଗୁଡ଼ିକ ହିଁ ଏହିଭଳି ଅନେକ କାହାଣୀର ପୃଷ୍ଠଭୂମି କହିଲେ ଅତ୍ୟୁକ୍ତି ହେବ ନାହିଁ। କଞ୍ଚ କାନନ ଏବଂ ବୃକ୍ଷ ପର୍ବତର ଉପସ୍ଥିତିକୁ ଅବଜ୍ଞା କରି ଏହି ଜନବସତିର ମଣିଷଗୁଡ଼ା ସଂଘର୍ଷମୟ ଜୀବନଯାପନ କରି ଯେ କେବଳ ନିଜର ସତ୍ତା ରଖିପାରିଛନ୍ତି, ତାହା କେବଳ କଳ୍ପନା ଦ୍ୱାରା ବ୍ୟାଖ୍ୟା କରିବା ସମ୍ଭବ ନୁହେଁ। ମହେନ୍ଦ୍ରଗିରି ପର୍ବତର ପାଦଦେଶରେ ଥିବା ଅବିଜ୍ଞାପିତ ଅନେକ ପଲ୍ଲୀ ମଧ୍ୟରୁ କୋଏନପୁର ଅନ୍ୟତମ। ଏହି ବିଶାଳ ପର୍ବତର ପରଛାଇରେ ଏହି କ୍ଷୁଦ୍ର ପଲ୍ଲୀଟି ନିଜକୁ ବେଶ୍ ଖାପ ଖୁଆଇ ତିଷ୍ଠି ରହିଛି। ସୌରା ଜନଜାତି ଅଧ୍ୟୁଷିତ ଏହି ପଲ୍ଲୀର ମଣିଷମାନେ ପ୍ରତିକୂଳ ପରିସ୍ଥିତିରେ ମହେନ୍ଦ୍ରଗିରି ପାଦଦେଶରେ ବୋଗଡ଼ା ପ୍ରଣାଳୀରେ ବିଭିନ୍ନ ପ୍ରକାରର ଚାଷ କରି ଜୀବନ ନିର୍ବାହ କରିଥାନ୍ତି। ସମତଳରେ ଧାନ, ମକା, ମାଣ୍ଡିଆ ଆଦି ଚାଷ କରୁଥିବା ବେଳେ ତୀକ୍ଷ୍ଣ ପାହାଡ଼ିଆ ଅଞ୍ଚଳରେ କାଜୁ ବାଦାମ ବଗିଚାରୁ ଆୟର ପନ୍ଥା ପାଞ୍ଚିଥାନ୍ତି। ଅତୀତର ସୌରାମାନଙ୍କ ଜୀବନଶୈଳୀ ସହିତ ଏବେକାର ସୌରାଙ୍କୁ ତୁଳନା କଲେ ଆକାଶ ପାତାଳର ପାର୍ଥକ୍ୟ ବାରି ହୋଇପଡ଼େ। କୃଷି କାର୍ଯ୍ୟ ଆପଣେଇବା ଦ୍ୱାରା କେବଳ ଅର୍ଥନୀତି ନୁହେଁ, ବରଂ ବଦଳିଛି ମଧ୍ୟ ସେମାନଙ୍କର ସାମାଜିକ ଚଳଣି। କିନ୍ତୁ କାହିଁକି କେଜାଣି ବଦଳି ପାରିନାହିଁ ମକରା ସୌରାର ଆର୍ଥିକ ପରିସ୍ଥିତି। ବୟସାଧିକ୍ୟ କାରଣରୁ ଆଉ ପୂର୍ବ ଭଳି ଚାଷ କରିପାରୁନାହିଁ। ପୁଅ ନନ୍ଦ ସୌରା କଥା ନ କହିବା ଭଲ। ତା ମୁଣ୍ଡରେ କାହାର ଭୂତ ସବାର ହେଇଛି କେଜାଣି, ସବୁବେଳେ ମା ମା ହେଉଛି। ଯେତେବେଳେ ଦେଖ ଗାଁ ଶେଷମୁଣ୍ଡ କେନ୍ଦୁମୂଳେ ପୂଜା ପାଉଥିବା ଗ୍ରାମ ଦେବତୀଙ୍କ ପୀଠରେ ପଡ଼ି ରହିଥିବ, ହାତରେ ଧରିଥିବ ବଂଶୀଟି। ବେଳ ଅବେଳରେ ତାକୁ ଫୁଙ୍କି ସୃଜୁଥିବା ଅସୁମାରୀ ସୁଲଳିତ ସ୍ୱରର ଝଙ୍କାର। କେବଳ ତ ବଂଶୀ ସ୍ୱର ନୁହେଁ, ଆଖିରୁ ପୁଣି ଝରି ପଡୁଥିବ ଲୋତକର ଧାର। ମହେନ୍ଦ୍ରଗିରିର ଶାଗୁଆ ଦେହରେ ବୋଳି ହେଉଥିବା ସ୍ନିଗ୍ଧ ବତାସ ନନ୍ଦ ସୌରାର ବଂଶୀ ସ୍ୱରରେ ମତୁଆଲା ହୋଇ ଛୁଟି ଚାଲିଆସେ ଠାକୁରାଣୀଙ୍କ ପୀଠକୁ ଯେ ପରିତୃପ୍ତ ମନ ନେଇ ପୁଣି ଫେରିଯାଏ ପାହାଡ଼ ଦେହକୁ, ସବୁଜ କାନନକୁ, ନିକଟସ୍ଥ ସୌରାମାନଙ୍କ ବସ୍ତିକୁ। ନନ୍ଦର ବଂଶୀ ଧ୍ୱନି ସମସ୍ତଙ୍କୁ ଆନନ୍ଦ ଦିଏ। ଦୁଃଖୀର ବେଦନା ଦୂରେଇଯାଏ ତ ରୋଗୀର ପୀଡ଼ା ହ୍ରାସ ହୁଏ। ସଭିଏଁ କୁହନ୍ତି ନନ୍ଦକୁ ଠାକୁରାଣୀଙ୍କ ଆଶୀର୍ବାଦ ମିଳିଛି, ନହେଲେ ତା ବଂଶୀ ସ୍ୱରରେ ଏତେ ମାଦକତା କାହୁଁ ଆସିବ? ବଂଶୀ ଧ୍ୱନିରେ ଆକୃଷ୍ଟ ହୋଇ କେହି କେହି ଛୁଟି ଆସନ୍ତି ପୀଠ ପରିସରକୁ। ନନ୍ଦର ବଂଶୀ ସ୍ୱର, ତାର ଅଭିନୟ ଏବଂ ଆଖିର ଲୁହକୁ ଦେଖି ଅଭିଭୂତ ହୋଇଯାଇ ତାକୁ ଧନ୍ୟ ଧନ୍ୟ କୁହନ୍ତି। ମକରା ସୌରା ଅଭାବୀ, ବାର୍ଦ୍ଧକ୍ୟ ତାର କର୍ମପଟୁତାକୁ ଛଡ଼ାଇ ନେଇଛି। ଇଚ୍ଛା ଥିଲେ ମଧ୍ୟ ନିର୍ବଳ ଦେହ କିଛି କାମ କରାଇ ଦେଉନାହିଁ। ଭେଣ୍ଡିଆ ପୁଅ ନନ୍ଦ ଜଗନ୍ମାତାଙ୍କ ସ୍ୱର୍ଗୀୟ ଚିନ୍ତନରେ ପାଗଳ। ପରିବାରକୁ ଦୁଇ ମୁଠା ଦାନା ଜୁଟାଇବାରେ ସମ୍ପୂର୍ଣ୍ଣ ଅକ୍ଷମ। କୋଏନପୁରରେ ଥିବା ଥିଲାବାଲା କିଏ ଅଛି ଯେ ମକରାର ଅଭାବରେ ସାହା ହେବ? ତମାମ ଗାଁର ମଣିଷମାନେ ଖଟିଖିଆ ଅଭାବୀ, ତଥାପି ସେମାନେ ମକରାର ଦୁଃଖରେ ବ୍ୟସ୍ତ ହୁଅନ୍ତି। ବେଳ ଅବେଳକୁ ସାମର୍ଥ୍ୟ ମୁତାବକ ସାହାଯ୍ୟର ହାତ ବଢ଼ାନ୍ତି। ଅଭାବର କଷାଘାତରେ ଜର୍ଜରିତ ଏଠାକାର ମଣିଷମାନେ କିନ୍ତୁ ମାନବିକତା ମୂଲ୍ୟବୋଧରୁ ଦୂରେଇ ଯାଆନ୍ତିନି। ମକରାର ଦୁଃଖରେ ସେମାନଙ୍କର ଦରଦୀ ପ୍ରାଣ ବିଳାପ କରେ। ବସ୍ତିର କେତେକ ପୁରୁଖା ଲୋକେ ନନ୍ଦକୁ ବୁଝାଇ କହିଲେ, ଏ ପୁଅ ନନ୍ଦ, ତୁ ଆମ କୁଲର ନା ରଖବୁ। ବାରି, ତୁଇ ଯେମିତି ଦିଅ ପୂଜୁଛୁ ପୂଜ, ଆମର ବା ସେଥିକୁ କା ମନା କରବାର ଅଛି? ତେବେ ଘରେ ତୋର ବୁଢା ବାପଟା କାମକୁ ନାଇଁ ପାରିବାର। ଏ ବୟସରେ ତୁଇ ତାର ପୁଷୁଭାର କଥା। ତୁଇ ଗୋଟେ କାମ କର ନା, ଗାଁର ସବୁ ଗାଈ ଛେଲି ମେଣ୍ଢାକୁ ତୁଇ ଗୋଟକୁ ନେଇଯା। ମୁଣ୍ଡିଆରେ ଗାଈ ଛେଲି ସବୁକୁ ଚର୍ତେ ଛାଡି ତୁଇ ତୋର ଦେବତୀକୁ ପୂଜ ନା, ଆମେ ତୋର ଘରକୁ ଖୁରାକି ଯୋଗାଇ ଦେମୁ। ଭଗବାନ ମଣିଷକୁ ପେଟ ଦେଇଛନ୍ ଏବଂ ସେହି ପେଟ ପୁରିବାର ଉପାୟ ତ ଦେଇଛନ୍। ନନ୍ଦ ଅମଙ୍ଗ ହେଲା ନାହିଁ। ତମାମ ଗାଁର ଗବାଦି ପଶୁଙ୍କୁ ନେଇ ଛାଡି ଆସେ ଗାଁ ପାଖ ମୁଣ୍ଡିଆରେ ଏବଂ ଚାଲି ଆସେ ମାଙ୍କ ପୀଠକୁ। ପାଳିତ ପଶୁମାନେ ପାହାଡ ଦେହର ଘାସ ଗୁଳ୍ମ ଚରି ତଳକୁ ଚାଲି ଆସନ୍ତି ପାହାଡିଆ ନଈଧାରରୁ ତୃଷା ମେଣ୍ଟାଇବାକୁ। ପ୍ରତିଦିନ ଗୋରୁ ଛେଳି ପଲଙ୍କୁ ପାହାଡ ପାଖରେ ଛାଡି ଠାକୁରାଣୀ ପୀଠକୁ ଆସିବାଟା ନନ୍ଦ ସୌରାର ଦେହସୁହା ହୋଇଗଲାଣି। ଅଣ୍ଟାରେ ଖୋସିଥିବା ବଂଶୀକୁ ହାତରେ ଧରି ଚଟାଣରେ ବସି ସ୍ୱର ଝଙ୍କାର ତୋଳିବାକୁ ପ୍ରୟାସ କରେ। ମୁହୂର୍ତ୍ତ କେତୋଟି ଅନ୍ତରରେ ଲୟ ପାଏ ଯେ ଧ୍ୱନିତ ହେବାକୁ ଲାଗେ ସୁଲଳିତ ବଂଶୀ ସ୍ୱର। ବେଳେବେଳେ ନିଜ ସ୍ୱରର ଯାଦୁରେ ମଜିଯାଇ ନିଜେ କେତେବେଳେ ପାଦରେ ତାଳ ପକାଏ ଜାଣିପାରେ ନାହିଁ। ମନର କେତେ କଳ୍ପନା, ବିଭୁଙ୍କର କେତେ ଯେ ବନ୍ଦନା ତାର ବଂଶୀ ସ୍ୱରରେ ବନ୍ଦୀ ହୋଇ ମୁଗ୍ଧ ମାରୁତର ସ୍କନ୍ଧାରୂଢ ହୋଇ କୋଏନପୁର ପଲ୍ଲୀ ସହିତ ମହେନ୍ଦ୍ରଗିରି ପାହାଡ ଶ୍ରେଣୀରେ ଘୁରି ବୁଲେ, ତାକୁ କିଏ ନଜର କରେ? ନନ୍ଦର ମନମତାଣିଆ ବଂଶୀ ସ୍ୱରରେ ଆକୃଷ୍ଟ ହୋଇ ଉଡ଼ି ଆସନ୍ତି ଦଳ ଦଳ ବିହଙ୍ଗମ। କିନ୍ତୁ ତାର ଆଖିର ଲୁହ ଏବଂ ଧରଣୀ ବକ୍ଷରେ ଲୋଟୁଥିବା ଦୃଶ୍ୟରେ ବିଚଳିତ ହୋଇ ପୁଣି ଥରେ ଫେରିଯାଆନ୍ତି ଅସୀମ ଆକାଶର ନିରାପଦ ବକ୍ଷକୁ। ତଥାପି ଗୁଞ୍ଜରିତ ହେଉଥାଏ ନନ୍ଦସୌରାର ବଂଶୀସ୍ୱର। ଏଥର ସଞ୍ଚରି ଯାଏ ପାଖ ପାହାଡର ଶୀର୍ଷକୁ ଯେ ବିମୁଗ୍ଧ ପାହାଡ ତାର ପର ଛାଇକୁ ପଠାଇ ଦିଏ ସୌର ପାଗଳ ନନ୍ଦସୌରାର କଳାଭୂମି ଦେବୀଙ୍କ ପୀଠକୁ। ପାହାଡର ଛାଇ ଲମ୍ବି ଆସେ କେନ୍ଦୁ ଗଛକୁ। ଧୀରେ ଧୀରେ ଗୋଧୂଳି ଲଗ୍ନ ଉପନୀତ ହୁଏ। ନନ୍ଦର ବଂଶୀ ବାଦନ ଅବ୍ୟାହତି ନିଏ। ପାହାଡ ଦେହରେ ଚରୁଥିବା ଗୋରୁ ଛେଳିପଲ ବାଧ୍ୟ ସୈନିକଙ୍କ ଭଳି ଫେରି ଆସନ୍ତି ନନ୍ଦସୌରା ନିକଟକୁ। ସେତେବେଳକୁ ନନ୍ଦ ବିଶାଳ ହୃଦୟଟା ପରିତୃପ୍ତ ହୋଇଯାଇଥାଏ। ସେ ଅବିଳମ୍ବେ ପଶୁମାନଙ୍କୁ ଅଡ଼ାଇ ନେଇଯାଏ କୋଏନପୁର ଗାଁ ଦାଣ୍ଡକୁ। ମକରା ସୌରାର ଏବେ ଆନନ୍ଦ କାହିଁରେ କଣ। ଯା ହେଉ, ଦେବତା ତାର ଡାକ ଶୁଣିଛି। ପାଗଳା ନନ୍ଦଟା ଏବେ ଘରକୁ ଦୁଇ ମୁଠା ଦାନା ଯୋଗାଇବାରେ ସକ୍ଷମ ହୋଇଛି। ସବୁଦିନ ଭଳି ସେଦିନ ମଧ୍ୟ ନନ୍ଦସୌରା ସକାଳରୁ ଗୋରୁପଲ ଅଡ଼ାଇ ଚାଲି ଯାଇଛି ପାହାଡକୁ। ଦୈନନ୍ଦିନ ଭଳି ଫେରିଆସି ଦେବୀଙ୍କ ଆଗରେ ବାଢ଼ିଛି ତାର ସ୍ୱରର ଅର୍ଘ୍ୟ। ଅପରାହ୍ନ ଆସିବାକୁ ଆହୁରି ବିଳମ୍ବ। ତଥାପି ପାହାଡର ଛାଇଟା ଦୀର୍ଘରୁ ଦୀର୍ଘତର ହୋଇ ଲମ୍ବି ଆସୁଥିଲା କୋଏନପୁର ପଲ୍ଲୀ ଦିଗକୁ। ଛାଇଟା ଦେବୀଙ୍କ ନିକଟକୁ ମାଡ଼ି ଆସୁଥିବା ଦେଖି ହଠାତ୍ ନନ୍ଦର ଦୃଷ୍ଟିପଥାରୂଢ଼ ହେଲା ଦେବୀ ମୂର୍ତ୍ତି ଉପରେ। ତାର ଚର୍ମ ନେତ୍ର ଏ କି ଦୃଶ୍ୟ ଦେଖୁଛି? ଫେରନ୍ତି ସୂର୍ଯ୍ୟ କିରଣ ପଡ଼ି ଦେବୀଙ୍କ ପଥର ପ୍ରତିମାଟି ଝଲସୁଥିଲା ଅସ୍ୱାଭାବିକ ଭାବେ। ପ୍ରସ୍ତର ପ୍ରତିମୂର୍ତ୍ତିର ଆଖିରେ ଲୁହ ଝଟକୁଥିଲା ହୀରକ ଭଳି। ନନ୍ଦ ସୌରା ତା ହାତରେ ଧରିଥିବା ବଂଶୀଟିକୁ ଫୋପାଡ଼ି ଦେଇ ଭୋ ଭୋ କରି ବିଳାପି ଉଠିଲା। ପ୍ରସ୍ତର ପ୍ରତିମା ଆଜି ଜୀବନ୍ୟାସ ପାଇଛି। ନନ୍ଦ ସୌରା ମନକୁ ମନ ବାହାନୁଥିଲା, କିଏ ବା କାହିଁକି ତାର କଥାକୁ ବିଶ୍ୱାସ ନେବ ଯେ ଏ କେବଳ ପଥର ମୂର୍ତ୍ତି ନୁହେଁ, ଇଏ ଜୀବନ୍ତ ଦିଅଁ। ପୁଣି ଭାବୁଥିଲା, ଦିଅଁ ଆଖିରେ ଏ ଲୋତକ କାହିଁକି? ତାର ଅନୁଭବ ହେଲା ଏ ଲୁହ ତା ମାର ଅନ୍ତର୍ବେଦନାର ପରିପ୍ରକାଶ। ବିଳମ୍ବିତ ଅପରାହ୍ନର ଉପସ୍ଥିତିରେ ଗୃହ ପ୍ରତ୍ୟାବର୍ତ୍ତୀ ପ୍ରାଣୀମାନେ ହମାଳିବାକୁ ଆରମ୍ଭ କରିଦେଇଥିଲେ। ନନ୍ଦ ସୌରା ତା ଭାବନା ରାଇଜରୁ ଫେରିଆସି ଭାରାକ୍ରାନ୍ତ ମନ ନେଇ ଚାଲିଗଲା ପାହାଡ଼ ତଳିକୁ। ପୂର୍ବ ଆକାଶକୁ ଆକ୍ରାନ୍ତ କରୁଥିଲା କଳା ମେଘ। ଆସନ୍ନ ବୃଷ୍ଟିପାତ ଆଶଙ୍କାରେ ବିବ୍ରତ ବୋଧ କରୁଥିଲେ ମୂକ ପଶୁଗୁଡ଼ା। କେହି କେହି ବ୍ୟସ୍ତ ଭରେ ସ୍ୱ ସ୍ୱ ଆଶ୍ରୟସ୍ଥଳୀକୁ କ୍ଷିପ୍ର ବେଗରେ ଧାଉଁଥିଲେ। ସେଦିନ କୋଏନପୁରକୁ ରାତି ଆସିଥିଲା ଏକ ନିଆରା ଢଙ୍ଗରେ। ତମାମ ରାତିଟାକୁ ଅସ୍ତବ୍ୟସ୍ତ କରୁଥିଲା ପ୍ରକୃତି। ବର୍ଷଣର ଘନଘଟାରେ ସାରା ମୂଳକଟା ଥରହର ହେଉଥିଲା। ଦୁର୍ଜୟ ପ୍ରକୃତି ସହିତ ମିତ ବସାଇଥିବା ସୌରାମାନେ ମଧ୍ୟ ପ୍ରକୃତିର ଏହି କ୍ରୁଦ୍ଧ ଆଚରଣରେ ଆତଙ୍କିତ ହେଉଥିଲେ। ସେମାନଙ୍କର ହାଡୁଆ ଛାତି ତଳେ ଥିବା କୋମଳ ହୃଦୟଟା ଏକ ଅଜଣା ଆଶଙ୍କାରେ କମ୍ପୁଥିଲା। ନିବିଡ଼ ରଜନୀର ଆମନ୍ତ୍ରଣ ଏବଂ ତମସା ଜନିତ ନୀରବତାର ଆକର୍ଷଣରେ ଆହ୍ଲାଦିତ ମେଘମାନେ ଆକାଶରୁ ଓହ୍ଲାଇ ଆସିଥିଲେ ମହେନ୍ଦ୍ରଗିରି ପର୍ବତ ଦେହକୁ। ବର୍ଷାର ଉଦଣ୍ଡ ନର୍ତ୍ତନ, ତଡ଼ିତ୍ର ଝଲକ ଏବଂ ଅଶ୍ୱିନୀଙ୍କ ଭୟଙ୍କର ଗର୍ଜନରେ ବିଦୀର୍ଣ୍ଣ ହେଉଥିଲା ମହେନ୍ଦ୍ରଗିରିର ଦେହବଲ୍ଲରୀ। କ୍ରମଶଃ ଅସହ୍ୟ ହେଉଥିଲା ପ୍ରକୃତିର ଯାତନା। ପର୍ବତ ଦେହର ଠେଲୁଥିଲା ଏବଂ ଧସୁଥିଲା ପାହାଡ଼। କୋଏନପୁର ସୌରାମାନେ ଶୁଣିପାରୁଥିଲେ ପର୍ବତର ସ୍ଖଳନକୁ। ସେହିଦିନ ମଧ୍ୟରାତ୍ରିର ଏକ କାଳ ମୁହୂର୍ତ୍ତରେ କୋଏନପୁର ଗାଁ ଉପରେ ଧସି ପଡ଼ିଥିଲା ନିକଟସ୍ଥ ମୁଣ୍ଡିଆଟି। ବର୍ଷା ଛାଡ଼ିଲା ବେଳକୁ ତମସା ଦୂର ହୋଇଯାଇଥିଲା। ସମଗ୍ର କୋଏନପୁରକୁ ପୋତି ପକାଇଥିଲା ପାହାଡ଼ରୁ ଧସିଥିବା ମାଟି ଓ ପଥର। ଅନେକ ସୌରାଙ୍କର ମାଟିର କୁଟୀର ନିର୍ବିଘ୍ନରେ ମାଟି ସହିତ ମିଶି ଯାଇଥିଲା। ତଥାପି ବିପର୍ଯ୍ୟୟରୁ ବର୍ତ୍ତି ଯାଇଥିଲା କିଛି ଉଟଜ। ସୂର୍ଯ୍ୟାଲୋକର ପ୍ରଥମ ସ୍ପର୍ଶକୁ ଅପେକ୍ଷା ନ କରି ନନ୍ଦ ସୌରା ପାଗଳଙ୍କ ଭଳି ଦୌଡ଼ିଗଲା ତାର ମାଙ୍କ ପୀଠକୁ। ଅନେକ ଖୋଜିଲା, କିନ୍ତୁ ଟିକିଏ ବି ଚିହ୍ନବର୍ଣ୍ଣ ପାଇଲାନି। କେବଳ ଦୃଷ୍ଟିଗୋଚର ହେଉଥିଲା ଆକାଶକୁ ଛୁଇଁବାକୁ ଚେଷ୍ଟିତ ମାଟି ପଥରର ସ୍ତୂପ। ଦିନ ଗଡ଼ିଯାଇ ଅପରାହ୍ନ ଆସିଲା, କିନ୍ତୁ ତଥାପି ନନ୍ଦ ସୌରାର ଖୋଜିବା ଅବ୍ୟାହତ ରହିଥିଲା। କିନ୍ତୁ ଶତ ଚେଷ୍ଟାରେ ନା ଦେଖିବାକୁ ପାଇଲା କେନ୍ଦୁମୂଳ ଅଧିଷ୍ଠାତ୍ରୀ ଦେବୀଙ୍କୁ, ନା ପାହାଡ଼ ଅଛି, ନା ପାହାଡ଼ର ଛାଇ।